ବ୍ରହ୍ମପୁର ମୋର ପ୍ରିୟ ଭାଇ ଓ ଭଉଣୀ ମାନେ ଭ୍ୟାକ୍ସିନ କୁ ନେଇକି ମତେ କଲ ଓ ମେସେଜ ମେସେଜେସ ଆସିଛି। ତ ବର୍ତ୍ତମାନ ସୁଦ୍ଧା ଆମର 45 ପ୍ଲସ ଯୋଉ ଭ୍ୟାକ୍ସିନେସନ ଚାଲିଛି ସେଟା ହିଁ କଣ୍ଟିନ୍ୟୁ ହବ। ଖାଲି ଆମର ତିନିଟା ଜାଗାରେ 45 ପ୍ଲସ ଏଜ୍ ଗ୍ରୁପ ର ଅଛନ୍ତି ତାଙ୍କ ଭ୍ୟାକ୍ସିନେସନ ହବ, ୟୁପିଏସସି ଆସ୍କା ରୋଡ, ୟୁପିଏସସି ଗୁଡ଼ସେଡ ରୋଡ ଏବଂ ୟୁପିଏସସି ଖୋଡ଼ାସିଙ୍ଗି। 18 to 45 ଭ୍ୟାକ୍ସିନେସନ ବହୁତ ଶୀଘ୍ର ହବ, ବଟ ତା ବିଷୟରେ ଆମେ ଆପଣଙ୍କୁ ଜଣାଇଦେବୁ। ଆମର 18 to 45 ର ଯୋଉ ସେଣ୍ଟର ସେ ଭ୍ୟାକ୍ସିନେସନ ହବ ସେଟା ଅଲଗା ରହିବ, 45 ପ୍ଲସ ଏଜ୍ ଗ୍ରୁପ ର ଯୋଉ ଭ୍ୟାକ୍ସିନେସନ ହବ ସେଟା ଅଲଗା ହବ। ବଟ 18 to 45 ଯୋଉ ଭ୍ୟାକ୍ସିନେସନ ଅଛି ଏଟା ବର୍ତ୍ତମାନ କିଛି ଦିନ ପାଇଁ କିଛି ଦିନ ପରେ ହବ, ମୁଁ ଆପଣଙ୍କୁ ସେ ବିଷୟରେ ବହୁତ ଶୀଘ୍ର ଜଣାଇଦେବି। ତ ଆମର 45 ପ୍ଲସ ସେଟା ହିଁ ଚାଲିବ। ଆପଣ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଶ୍ୱସନ ୟା ଅନ୍ୟ କୌଣସି ତକଲିଫ ରହିଲେ ଆମର ଯୋଉ କଲ୍ ସେଣ୍ଟର ଅଛି 760-888-0480 ୟାକୁ କଲ୍ କରିକି ଜାଣନ୍ତୁ। ଆମର RRT ଟିମ୍ ଆମ୍ବୁଲାନ୍ସ ଆପଣଙ୍କୁ ସହଯୋଗ କରିବ। ଧନ୍ୟବାଦ।